ଇଚ୍ଛା ତ ହେଉନି ସକାଳୁ ଉଠିବା ପାଇଁ, କିନ୍ତୁ ନ ଉଠିଲେ ୟୋଗା ଟାଇମ୍ ପଳେଇଯିବ, ସେଥିପାଇଁ ବାଧ୍ୟରେ ଉଠିବାକୁ ପଡ଼ୁଛି। ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏବେ ବି ସୁଦ୍ଧା ମୋ ଆଖିରୁ ନିଦ ଛାଡ଼ୁନି, ଯେମିତି ଲାଗୁଛି କେଉଁଠି ମୁଁ ଟଳି ପଡ଼ିବି, ମାନେ ଏତେ ନିଦ ଲାଗୁଛି ଯେ। ଚାଲିଲି ମୁଁ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସି ସାରିଲା ପରେ ମୋତେ ଏବେ ବହୁତ କମ୍ଫର୍ଟ ଫିଲ୍ ହେଉଛି, ମାନେ ମୋତେ ଆଉ ନିଦ ହିଁ ଲାଗୁନି ଆଉ ଟୋଟାଲି। ୟୋଗା ତ ପରେ କରିବି, ଫାଷ୍ଟ ମୁଁ ରୋଷେଇ ଘରୁ ଯାହା ଅଇଁଠା ବାସନ ଅଛି ବାହାର କରିଦିଏ, ନହେଲେ ମା ଆସିଲେ ମୋତେ ଗାଳି କରିବେ କି ରୋଷେଇ ଘରେ ଅଇଁଠା ବାସନ ଅଛି ଆଉ ତୁ ଇଆଡ଼େ ୟୋଗା କରୁଛୁ ବୋଲି। ଝରକା ଖୋଲିକି ଦେଖିବା ସୂର୍ଯ୍ୟ ଦେବତା ଆସୁଛନ୍ତି ନା ନାହିଁ। ଆମେ ଘର ଭିତରେ ଥିଲେ ବାହାରେ ଖରା କି ବର୍ଷା ହେଉଛି ଟୋଟାଲି ଜାଣିପାରୁନୁ, କାରଣ ଯେପର୍ଯ୍ୟନ୍ତ ଆମର ଝରକା ନ ଖୋଲା ହେଇଛି ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ବାହାର ଏନଭାରମେଣ୍ଟ କ'ଣ ଅଛି। ସବୁତକ ବାସନ ସବୁ ଅଇଁଠା ହେଇକି ପଡ଼ିଛି, ଗୋଟେ ବି ବାସନ ନାହିଁ ଯେଉଁଥିରେ କି ମୁଁ ପାଣି ଗରମ କରିକି ପିଇପାରିବି। ସେଥିପାଇଁ ବଡ଼ ଡେକ୍ଚିରେ ପାଣି ଗରମ କରିଦେଉଛି ପିଇବା ପାଇଁ। ମା ମର୍ଣ୍ଣିଂ ୱାକ୍ କରିକି ଆସିଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ୟୋଗା ଷ୍ଟାର୍ଟ କରିପାରିନି, ଖାଲି ଏପଟ ସେପଟ ହେଉଛି। ଯାହା ହଉ ଭଲ ହେଲା ମା ଜଲ୍ଦି ପଳେଇ ଆସିଲା, ଏଥର ଆଉ ଟେନସନ୍ ନାହିଁ, ମୁଁ ଆରାମସେ ୟୋଗା ଟିକେ କରିପାରିବି। ସକାଳୁ ଯଦି ମୁଁ ୟୋଗା ଟିକେ ନ କରେ ତାହେଲେ ମୋତେ ଦିନସାରା ପୁରା ଅଳସୁଆମି ଲାଗେ। ସେଥିପାଇଁ ଟାଇମ୍ ଟିକେ ବାହାର କରିଦେଇକି ସକାଳୁ ମୁଁ ମୋର ୟୋଗା ଟିକେ କରିଦିଏ ଆଉ ଦିନସାରା ଆକ୍ଟିଭ୍ ରହେ। ସକାଳୁ ବି ଏତେ ଗରମ ଲାଗିଲାଣି, ମାନେ ୟୋଗା ବି କରି ହେଉନି। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି ଟିକେ ଥଣ୍ଡା ପବନ ଖାଇବା ପାଇଁ। ଡଗି ମହାଶୟକୁ ମୁଁ ଯେମିତି ଡାକିଦେଲି ତୁରନ୍ତ ମହାଶୟ ପଳେଇ ଆସିଲେ, ଆଉ ତାଙ୍କୁ ମୁଁ କହିଲି ତୁ ଏଇଠି ଥା, ମୁଁ ତୋ ପାଇଁ ବିସ୍କିଟ୍ ନେଇକି ଆସୁଛି। ଆଉ ବିଚାରା ସେ ପର୍ଯ୍ୟନ୍ତ ଏମିତି ହିଁ ଥିଲା। ତାକୁ ଖାଇବାକୁ ଦେଇକି ତାକୁ କହୁଥିଲି କି ତୁ ଏଠୁ ଜଲ୍ଦି ପଳେଇ ଯା, ମା ଦେଖିଲେ ତୋତେ ବାଡ଼େଇବେ। ତ ଆଣ୍ଟି ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, ଝିଅଟା କ'ଣ ଡଗି ସହିତ କଥା ହେଉଛି ବୋଲି। ତାପରେ ମୁଁ ଆସିଲି ଟିଭି ଟିକେ ଚଲେଇବା ପାଇଁ, କାରଣ ସକାଳୁ ଟିକେ ମୋତେ ମ୍ୟୁଜିକ୍ ଶୁଣିବା ବହୁତ ହି ଭଲ ଲାଗେ। ସକାଳୁ ଯଦି ମ୍ୟୁଜିକ୍ ଟିକେ ମୁଁ ଶୁଣିଥିବି ତାହେଲେ ମୋର ଯେତେ ଦୁଃଖ ଥାଉ ନା କାହିଁକି ମୋର ଦୂର ହେଇଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।